ଗଙ୍ଗାଧର ଜେନା ଏ ଅଞ୍ଚଳର ନୁହଁ ଓଡ଼ିଶାର ଗୋଟେ ଗର୍ବ। ଜଣେ ଆମ ଖଣ୍ଡାତ ପରିବାର ଜନ୍ମ ହୋଇଥିଲେ। ପାରାଦ୍ୱୀପ ବନ୍ଦର ଯେତେବେଳେ ତିଆରି ହେଲା ତାଙ୍କ ଦାନ ଅତୁଳନୀୟ। ସେଇଠି ସେ ଲୋକସେବା କରି କାମ ନେଇ ଲୋକଙ୍କୁ କାମ ଦେଇ ଏ ଅଞ୍ଚଳର ବହୁ ଲୋକଙ୍କୁ ସେ ମଣିଷ କରିଛନ୍ତି। ସେ ନିଜେ ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇଥିଲେ, ନିଜ ଶକ୍ତି ବଳରେ ବ୍ୟବସାୟ କରି ସୁନାମ ଅର୍ଜନ କରିଥିଲେ, ପରୋପକାରୀ ଥିଲେ, ମିଷ୍ଟା ଭାଷା ତାଙ୍କର ଥିଲା, ଆଦର ଥିଲା, ଲୋକଙ୍କୁ ଭଲ ପାଉଥିଲେ, ସ୍ନେହ ଦେଉଥିଲେ। ଆମ ଖଣ୍ଡାୟତ ଜାତିର ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ମୁଁ ଆଶା କରୁଛି ଜଗନ୍ନାଥ ଆହ୍ଲା ଯୀଶୁ ବୁଦ୍ଧ ନାନକ ମା ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ଗଣେଶ କାର୍ତ୍ତିକ ତାଙ୍କ ଆତ୍ମାର ସ୍ୱର୍ଗତି କରିବେ ଏବଂ ତାଙ୍କ ପୁଅ ତାଙ୍କ ପିଲାପିଲି ବଂଶର ନାତିଠୁ ଆରମ୍ଭ କରି ପୁତୁରାଠୁ ଆରମ୍ଭ କରି ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦେବେ, ସେ ନିଜ ଗୋଡ଼ରେ ଠିଆ ହୋଇପାରିବେ। ସମଗ୍ର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଜିଲ୍ଲା ସ୍ତରରେ ଗଙ୍ଗାଧର ଜେନାଙ୍କର ଏକ ବଡ଼ ପ୍ରଭାବ ଥିଲା। ଆଜି ତାଙ୍କ ଆବର୍ତ୍ତମାନରେ ଇଏ ଅଞ୍ଚଳରେ ଶୋକର ଛାଇ ଖେଳି ଯାଇଛି। ଗୋଟିଏ କଥା ହେଉଛି ଯେ ଗଙ୍ଗାଧର ଜେନା ବ୍ୟବସାୟିକ ସାମ୍ରାଜ୍ୟରେ ବହୁ ଅର୍ଥର ଅଧିକାରୀ ହେଲେ ମଧ୍ୟ ସେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ସେ ବହୁ ଭାବରେ ସାହାଯ୍ୟକାରୀ ହୋଇଛନ୍ତି ଏବଂ ଏ ଅଞ୍ଚଳରେ ବିଭିନ୍ନ ଉନ୍ନତିରେ ବିକାଶରେ ତାଙ୍କର ଏକ ବଡ଼ ହାତ ମଧ୍ୟ ଥିଲା। ଦେଖନ୍ତୁ ଦେଖନ୍ତୁ ଜନ୍ମ ଆଉ ମୃତ୍ୟୁ ଏ ଚିରନ୍ତନ ସତ୍ୟ। ଗୋଟିଏ କଥା ହେଉଛି ମୃତ୍ୟୁ ତ ଅନିର୍ବାର୍ଯ୍ୟ, ତେଣୁ ଯେଉଁ ଅନୁସାରେ ମୃତ୍ୟୁ ଯେଉଁ ତାରିଖରେ ହେଇଥିବ ସେଇ ଅନୁସାରେ ଆମର ଏକାଦଶ ଦଶା ଯେଉଁ ଦିନ ପଡ଼ିବ ହିନ୍ଦୁ ଧର୍ମ ଅନୁସାରେ ଆମକୁ ପାଳନ କରିବାକୁ ବାଧ୍ୟ। କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବରେ ଅକସ୍ମାତ ତାଙ୍କର ମୃତ୍ୟୁ ହେଲା କୌଣସି କଷ୍ଟ ନ ଭୋଗିକି, ସେଇଭଳି ଭାବରେ ଭଗବାନଙ୍କର ତାଙ୍କ ଉପରେ ସେତିକି ଶ୍ରଦ୍ଧା ଥିଲା ଏବଂ ତାଙ୍କ ପ୍ରତି ସେତିକି ଭଲ ପାଇବା ଥିଲା ବୋଲି ସେ ଅକସ୍ମାତ ଆମ ଗହଣରୁ ଚାଲିଗଲେ। ଶ୍ରୀଯୁକ୍ତ ଗଙ୍ଗାଧର ଜେନା ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ ଏବଂ ତା ସହିତ ସେ ଜଣେ ଦରଦୀ, ମିଷ୍ଟଭାଷୀ, ସରଳ, ନିଷ୍କପଟ ଏବଂ ପରୋପକାରୀ ମଣିଷ ଥିଲେ। ଆଜି ତାଙ୍କର ଏକାଦଶ ଏହି ଅବସରରେ ତାଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି ତାଙ୍କ ନିଜ ଗାଁ ଜନ୍ମମାଟିରେ। ଏବଂ ତାଙ୍କର ଏତେ ସରଳ ବ୍ୟକ୍ତିତ୍ୱ, ଏକ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ ଲୋକ ମନେ ପକାଇ ଆଜି ସୋମଠାରେ ହଜାର ହଜାର ଲୋକଙ୍କର ଏ ଜାଗାକୁ ସୁଅ ଛୁଟିଛି। ବର୍ତ୍ତମାନ ତାଙ୍କର ଏଇ ଯେଉଁ ପରୋପକାର ଚିନ୍ତାଧାରା ସମାଜକୁ ଏକ ନୂଆ ଉଦାହରଣ ଦେବା, ଏସବୁ ଜିନିଷକୁ ଲୋକ ମନେ ପକାଇ ଆଜି ତାଙ୍କୁ ଝୁରୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥାନ ଏଠି ଏ ଜାଗାରେ କେହି ବି ନେଇପାରିବେ ନାହିଁ। ତେଣୁକରି ଆଜି ଯେହେତୁ ତାଙ୍କର ଏକାଦଶ ଅନୁଷ୍ଠିତ ହୋଇଯାଇଛି, ଏହି ଅବସରରେ ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ତାଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରବର୍ଗକୁ ଏବଂ ତାଙ୍କୁ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ। ଏବଂ ଗଙ୍ଗା ଜେନାଙ୍କ ଭଳି ଏକ ବିଶିଷ୍ଟ ମଣିଷ, ଏକ ପରୋପକାରୀ ମଣିଷ, ଆଉ ଏବେ ତାଙ୍କର ସମାଜ ପ୍ରତି ଅବଦାନ ସେ କେବେ ବି କେହି ବି ହେଲେ ତାଙ୍କୁ ପୂରଣ କରିପାରିବେ ନାହିଁ। ତେଣୁକରି ମୁଁ ବି ତାଙ୍କ ପାଖରେ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ପରିବାର ସହିତ ମୋର ଦୀର୍ଘ 30 ବର୍ଷର ସମ୍ପର୍କ। ଆଜି ମୋ ପାଖରେ ଠିଆ ହୋଇଥିବା ଟିକି ଭାଇ, ଗଙ୍ଗା ଭାଇ ମୋର ଅତି ଘନିଷ୍ଠ ଏବଂ ଅତି ନିବିଡ଼ ଥିଲେ। ତେଣୁ ତାଙ୍କର ପରଲୋକରେ ମୁଁ ମୋ ମୁରବିଙ୍କି ହରେଇଛି। ଆଜି ଗଙ୍ଗା ଭାଇ ଇୟୋଧ୍ୟାମ ସମ୍ବରଣ କଲା ପରେ ଏ ଅଞ୍ଚଳ ଗୋଟେ ମୁରବି ହରେଇଛି। ତେଣୁ ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତି ହେଉ, ତା ସହିତ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଅଞ୍ଚଳ ପ୍ରତି ତାଙ୍କ ପରିବାର ପାଇଁ ଥାଉ।